ବୟସ କମ୍ ହେଲେ ଚାଲି ଚଳନ ଏକାପରି, ଚେହେରାଠୁ ନେଇ ଚାଲି ସବୁ ସମାନ। ଇନ୍ଦିରା ଗାନ୍ଧୀଙ୍କୁ ଯେଉଁମାନେ ଦେଖିଛନ୍ତି ଏମାନେ ଠିକ ଅନୁମାନ କରିପାରିବେ ଯେ ଇନ୍ଦିରା ଗାନ୍ଧୀଙ୍କ ସବୁ ଗୁଣ ପ୍ରିୟଙ୍କାଙ୍କ ପାଖରେ। ଦେଖିବାକୁ ଏକାଭଳି ନାକ, କେଶ ସଜା ବି ପୁରା ସମାନ। ଖାଲି ଚେହେରା ନୁହେଁ, ରାଜନୀତିରେ ବି ସେଇ ଇନ୍ଦିରାଙ୍କ ଭଳି ଶାଣିତ ଆକ୍ରମଣ, ଇନ୍ଦିରା ଗାନ୍ଧୀଙ୍କ ଭଳି ସ୍ପଷ୍ଟବାଦିତା, ସାହସିକତା ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ଦେଖିବାକୁ ମିଳୁଛି। ହାତ ହଲାଇ ଅଭିବାଦନ କରିବା ଓ ଲୋକଙ୍କୁ ପ୍ରଣାମ କରିବା ଠିକ ଇନ୍ଦିରାଙ୍କ ପରି। ଦେଶର ପ୍ରଥମ ରାଜନୈତିକ ଦଳ ପରିବାରର ସନ୍ତାନ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ କଂଗ୍ରେସର ସବୁଠାରୁ ଲୋକପ୍ରିୟ ଚେହେରା। ରାଜନୀତିଠୁ ନିଜକୁ ପ୍ରାୟ ଦୂରେଇ ରଖନ୍ତି ପ୍ରିୟଙ୍କା। ଦୁଇଟି ଛୁଆର ମା, ନିଜ ଘର ସମ୍ଭାଳିବା ସହିତ ନିଜେ ଏକ ଅଲଗା ଜୀବନ ବିତାଇବାକୁ ଭଲ ପାଆନ୍ତି ପ୍ରିୟଙ୍କା। ଯେମିତି ଇନ୍ଦିରା ନିର୍ବାଚନକୁ ଆସିବା ପୂର୍ବରୁ ଗୃହିଣୀ ଭାବରେ ରହୁଥିଲେ, ନିର୍ବାଚନଠୁ ନିଜକୁ ଦୂରେଇ ରଖିବାକୁ ପ୍ରିୟଙ୍କା ନିଜ ମା ଓ ଭାଇଙ୍କ ପାଇଁ ପ୍ରଚାର କରନ୍ତି। ସେତେବେଳେ ପ୍ରତିପକ୍ଷକୁ ଭାଷଣ ମାଧ୍ୟମରେ ଶାଣିତ ଆକ୍ରମଣ କରନ୍ତି। ସେପଟେ ଖେରି ହିଂସାକାଣ୍ଡରେ ପ୍ରିୟଙ୍କାଙ୍କ ପୋଲିସକୁ ତାଗିଦ କରିବାର ଭିଡିଓକୁ ଦେଖି ଶିବସେନାର ମୁଖପାତ୍ର ସାମ୍ନାରେ ପ୍ରିୟଙ୍କାଙ୍କୁ ଇନ୍ଦିରାଙ୍କ ସହ ତୁଳନା କରିଛନ୍ତି। ପ୍ରଚାର ସମୟରେ ଲୋକଙ୍କ ମଝିରେ ପଶି ଜନତାଙ୍କ ସହ ଆଲୋଚନା କରିବା ସହ ଲୋକଙ୍କ ଅତି ନିକଟତର ହୁଅନ୍ତି ପ୍ରିୟଙ୍କା, ଯେମିତି ଇନ୍ଦିରା ଗାନ୍ଧୀ କରୁଥିଲେ। ଉତ୍ତର ପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ମାମଲାରେ ଅଟକ ରଖିଥିବା ପୋଲିସକୁ ଆଇନ ପାଠ ପଢାଇଥିଲେ ପ୍ରିୟଙ୍କା। ଇନ୍ଦିରା ଗାନ୍ଧୀଙ୍କ ପରି ଚାଲିଚଳନ ଅଭିଭାଷଣ ପ୍ରିୟଙ୍କାଙ୍କ ପାଖରେ ପରିଲକ୍ଷିତ ହେଉଛି। ଗତ ଲୋକସଭା ନିର୍ବାଚନରେ ନିଜ ଭାଇ ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରଚାର କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ପରି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭାଷଣ ମାଧ୍ୟମରେ ଶାଣିତ ଆକ୍ରମଣ କରିଥିଲେ, ଆଉ ସେହି ନିର୍ବାଚନ ସମୟରେ ହିଁ ପ୍ରିୟଙ୍କାଙ୍କ ଏହି ପ୍ରତିଭା ସାମ୍ନାକୁ ଆସିଥିଲା। ଇନ୍ଦିରାଙ୍କ ଭଳି ଚାଲିଚଳନକୁ ଦେଖି କେହି କେହି କହିଲେ ପ୍ରିୟଙ୍କାଙ୍କ ପାଖରେ ଇନ୍ଦିରାଙ୍କୁ ଦେଖିବାକୁ ମିଳୁଛି। ତେବେ ଆପଣମାନେ ବି କ'ଣ ପ୍ରିୟଙ୍କାଙ୍କ ନିକଟରେ ଇନ୍ଦିରାଙ୍କୁ ଦେଖିବାକୁ ପାଉଛନ୍ତି? ତେବେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।